ପିଲାମାନେ ତୁମମାନଙ୍କୁ ମୋର ଯଥେଷ୍ଟ ସ୍ନେହ। ସବୁଥରକ ପରି ଏ ଗପଟିକୁ ତୁମେ ଶୁଣିବ ବୋଲି ମୋର ଆଶା। ତୁମମାନେ ତ ଯଥେଷ୍ଟ ଭଲ ପିଲା ହୋଇଗଲଣି। ଛୁଟି ଭିତରେ ଅନେକ କାମ କରିଲଣି, ଅନେକ ପ୍ରୋଜେକ୍ଟ କରୁଛ, ଅନେକ କଥା ମୋବାଇଲରୁ ଦେଖି ଶିଖୁଛ, ଚିତ୍ର ଆଙ୍କୁଛ ଏବଂ କାଗଜରେ କାଟି ନାନା ରଙ୍ଗର ଫୁଲ ଫୁଲଦାନୀ ପ୍ରସ୍ତୁତ କରୁଛ। ଏ ଗପଟିରୁ ଶୁଣି କିଛି ନୂଆ ନୂଆ କଥା, କିଛି ଭଲ କଥା ଯଦି ତୁମେ ଶିଖିପାରିବ ତାହେଲେ ବହୁତ ବଢ଼ିଆ। ତୁମମାନେ ନିଜେ ନିଜେ ଗୋଟେ ଭଲ ମଣିଷ ହେଇପାରିବ। ଆଚ୍ଛା, ଆଜି ହେଉଛି ସେଇ ବହିରୁ ଗୋଟିଏ ଗପ। ଗପର ନାଁ ହେଲା ବୁଦ୍ଧି ଥିଲେ ଉପାୟ ଆସେ। ଅଳ୍ପ ଅଳ୍ପ ବର୍ଷା ଛାଡ଼ିଗଲାଣି, ମାଟି ଓଦା ହେଇଗଲା। ଛେଳି ଛୁଆଟିକୁ ଧରି ତାର ମା ଘରକୁ ପଳାଇ ଆସିଲା। କିଛି ସମୟ ପରେ ବର୍ଷା ଛାଡ଼ିଗଲା ପରେ ଛୁଆଟି କହିଲା, ମା ଚାଲ ଏଥର ଆମେ ପୁଣି ଥରେ ଯିବା। ମା କହିଲା, ନା ନା, ଆଜିକାଲି ବେଳକାଳ ଭଲ ନାହିଁ। କେତେବେଳେ ଟାଣ ଖରା, କେତେବେଳେ ପୁଣି ବର୍ଷା। ଆଜି ଥାଉ, ଆମେ ପୁଣି କାଲିକି ଯିବା, କାଲି ଚରିବା। ମାଆର କଥା ଶୁଣି ଛେଳି ଛୁଆଟି ଫକ ଫକ ଡେଇଁ ଡେଇଁକା ବାଡ଼ିଆଡ଼ୁ ଚାଲିଗଲା। ମେଣ୍ଢା ଛୁଆ ସବୁ ତାର ଭଲ ସାଙ୍ଗ, ସେମାନେ ଆସ୍ତେ ବଡ଼ ହେଲେଣି, ଘାସ ଖାଇଲେଣି, ଗଛ ପତ୍ର ଖାଇବା ଶିଖିଲେଣି। ଦୁଇଜଣ ଯାକ ସାଙ୍ଗ ହେଇ ହେଇ ବହୁତ ଦୂରକୁ ଚାଲିଗଲେ। ଠିକ୍ ଏ ସମୟରେ ଗୋଟିଏ ବଡ଼ ହେଟା ବାଘଟିଏ ଆସିଲା। ହେଟା ବାଘଟି ଦୁଇଟା ମେଣ୍ଢା ଛୁଆ ଆଉ ଛେଳି ଛୁଆ ଦୁଇ ଖାଇବା ପାଇଁ ତାର ଲୋଭ ହେଲା। ତାକୁ ଦେଖି ମେଣ୍ଢା ଛୁଆ ସଙ୍ଗେ ସଙ୍ଗେ କହିଲା, ମଣିମା, ସେ ମେଣ୍ଢା ଛୁଆକୁ ଜମାରୁ ଖାଆନ୍ତୁନି, ଆପଣ ମୋତେ ଖାଆନ୍ତୁ। ହେଟା ବାଘ କହିଲା, କାହିଁକି? ତାକୁ ବଡ଼ ବେମାର ହେଇଛି ମଣିମା, ଆପଣ ଯଦି ତାକୁ ଖାଇବେ ଆପଣ ବି ବେମାରରେ ପଡ଼ିଯିବେ। ମେଣ୍ଢା ଛୁଆ କହିଲା, ନା ନା ମଣିମା, ସେଟା ଗୋଟେ ଡାହାମି ଛୁଆ। ସେ ମୋତେ କହୁଛି ଯେ ରୋଗ ହେଇଛି ବୋଲି, କିନ୍ତୁ ମଣିମା ସେ ଛେଳି ଛୁଆକୁ ଜମା ଖାଆନ୍ତୁ ନାହିଁ। ତାକୁ କି ରୋଗ ହେଇଛି ଯେ ଗୋଟେ ଅଚିହ୍ନା ରୋଗ, ବୈଦ ମୋଟେ ଚିହ୍ନି ପାରୁନି। ତା ପାଇଁ ଔଷଧ ନାହିଁ କି ପତ୍ର ନାହିଁ। ବୈଦ କହିସାରିଲାଣି ସିଏ ଆଉ 2 ମାସ ବଞ୍ଚିବ, ଏମିତି ଶୁଖି ଶୁଖି ମରିଯିବ। ଆପଣ ଯଦି ତାକୁ ଖାଇବେ ନା, ଆପଣ ବି ଅଚିହ୍ନା ବେମାରରେ ପଡ଼ିଯିବେ। ତା କଥା ଶୁଣି ମେଣ୍ଢା ଛୁଆଟି କଥା ଶୁଣି ଛେଳି ଛୁଆଟି କହିଲା, ନା ମଣିମା, ତା କଥା ମୋଟେ ବିଶ୍ୱାସ କରନ୍ତୁ ନାହିଁ। ମେଣ୍ଢା ଛୁଆ କହିଲା, ମଣିମା, ତା କଥା ମୋଟେ ବିଶ୍ୱାସ କରନ୍ତୁ ନାହିଁ, ଆପଣ ମୋତେ ଖାଆନ୍ତୁ। ଛେଳି ଛୁଆ କହିଲା, ଆପଣ ନାଇଁ, ମୋତେ ଖାଆନ୍ତୁ। ଏଇ 2 ଜଣଙ୍କ କଥା ଶୁଣି ହେଟା ବାଘ ବଣ ଭିତରକୁ ଚାଲିଗଲା। ଏହାପରେ 2 ଜଣ ଯାକ ହସି ହସି ଡେଇଁ ଡେଇଁକା ଘରକୁ ଆସିଲେ। କହିଲେ, ଆରେ ସାଙ୍ଗ, ଆଜି କାମ କେମିତି କଲା ବୁଦ୍ଧି? ମେଣ୍ଢା ଛୁଆଟି କହିଲା, ହେଟା ବାଘ ସିନା ବଳ ଅଛି, ହେଲେ ବୁଦ୍ଧି ଜମାରୁ ନାହିଁ। ଛେଳି ଛୁଆ କହିଲା, ଆମମାନଙ୍କର ବୁଦ୍ଧି ଥିବାରୁ ଆମେ ଆଜି ହେଟା କବଳରୁ ରକ୍ଷା ପାଇଗଲେ। ଚାଲ ମା ପାଖକୁ ପଳେଇ ଯିବା, ଆଉ ଡେରି କରନା। 2 ଯାକ ଡେଇଁ ଡେଇଁ ନିଜ ନିଜର ମା ପାଖକୁ ପଳାଇଲେ। ଏଥର ଜାଣିଲ ନା, ବୁଦ୍ଧି ଥିଲେ କେମିତି ଉପାୟ ଆସେ? ତମମାନଙ୍କର ଏମିତି ବୁଦ୍ଧି ପ୍ରୟୋଗ କରିବ ଠିକ୍ ସମୟରେ, ଏ ବିପଦରୁ ରକ୍ଷା ପାଇଯିବ। ରହିଲି, ଆଜି ପାଇଁ ଏତିକି, ପୁଣି ଆର ଥରକୁ।